ଭଲ ଗାଡ଼ି ଗଳି ପଡୁଛି ମଦ ପିଇକି ଚଲେଇ ଦିଅ କଲର ଅଧିକା ଦେଖନ୍ତୁ କଲର ଖାଉଛନ୍ତି ଆଜି ବହୁତ ଦୂରରୁ ଆସିକି ମାନେ ଏଠି ଫେମସ୍ ଏଇଟା ଭାଇ ଚାନ୍ଦମଣି ଏପଟେ ତ ଭାଇ ନା ଆମ ଚିହ୍ନା ଲୋକ କେହି ଆସିନାହାନ୍ତି ଯାହାର ସନ୍ତାନ ହେଉନି କି ସନ୍ତାନର ଆବଶ୍ୟକତା ଅଛି ସେମାନେ ସାଗର ମାତାକୁ କନଭିନ୍ସ କରାଉଛନ୍ତି ତାଙ୍କର ଦୁଃଖ ଜଣାଉଛନ୍ତି। विशेष धारणा नहीं प्रसाद खाई आमे खुशी बनेर घरକୁ ଯାଉ। Hello friends, this is Jitan Behra. Welcome back to my YouTube channel. आज आम बाराणी स्नान जाऊँ चांदमणी बीच को। चांदमणी बीच जोटा आसुच्छी बालेश्वर डिस्ट्रिक्ट रे। आपण जदि बालेश्वर आसुछंती ताले बालेश्वर बस्ता गांधी छक बाईपास NH16 रु जामसुली लंगेश्वर रोड दे चांदमणी बीच रे पहुंचबे। बस्ता गांधी छक NH16 रु यार डिस्टेंस रही 31 किलोमीटर और समय अप्रोक्सीमेटली सही घंटाटे पाखापाखि लगे। बाराणी स्नान दूर जगार आसुवा लोक मैंने बाराणी स्नान पूर्व राति ही बस कार गाड़ी आदि भड़ा कर किंतु काली रात जेहेतु वर्षा है तो लोक मैंने आउ जापारना से सकाल किसी लोक जाऊँच आम सका 7टा बेले बाहरी गलु। आपण मैंने भावुवे कि गोटे बाइक 3 पर्सन विदाउट हेलमेट रे मैंने मूर्ख ना कौन। तो फ्रेंड्स सिचुएसन एमती किसी है कि आमको गोटे बाइक रे 3 जन जावाई पड़ा। आमर प्लान थिला कि आम भोर 4 उठी 2टा बाइक नहीं बाहरी जीवु किंतु सका आमको उठू टे लेट हो गला आउ उठी देखुचु कि गोटे बाइक आमर लीक हो तो आम जल्दी जल्दी आउ गोटे बाइक नहीं बाहरी गलु किंतु हेलमेट नेबा भूलिगलु। देखा आपने लापरवाही का नतीजा है। आम जाचु कि गोटे बाइक रे विदाउट हेलमेट रे जीवाटा ठीक नुह हेले रास्ता गला बेले आम स्पीड लिमिट रे जाउथिलु। कैसा लगा मेरा मजाक? आपण माने भी जुआड़े जाउछंती गोटे बाइक रे 2 जन जीवा पई चेष्टा करंतु आउ हेलमेट पिंधि जांतु। आम भली भूल आपण माने केबे भी करंतुनी। ଏଇପଟେ କଥା ପଡ଼ ପଚାର ବୁଲାଇକି ପଚାର ନାଇଁ ନା ଚାନ୍ଦମଣି ସିନା କହିଦେଲା ଏପଟେ ଦେଇକି ଆମେ କରୁଥିବା ରାସ୍ତା ଏପଟେ କେହି ଯାଉନାହାନ୍ତି ସେଠି ଯେ ଗାଡ଼ିରେ ଠିଆ ହେଇଛନ୍ତି କିଛି ନାହିଁ ମନ୍ଦ ସେ ଆମେ ବି ତ ପଞ୍ଚାୟତ ଯାଉଛେ ଖାଇ ମୁଡ଼ି ନା ସେଇଠି ଥିଲା ଟିକେ ଖାଇ ନେଇଥାନ୍ତା। କେଇଠି ଥିଲା କର ସେଇଠି ମୁଁ ଗାଡ଼ି ରଖିଥିଲି। ଚାଲ ଏଠି ବର୍ତ୍ତମାନ ମାନ୍ୟତା ଯାହା ତାର ଅଛି ଆଳୁଦମ ଦହି କଥା ବନ୍ଦ ଅଛି ବା ତାର ବନ୍ଦ ଅଛି ବନ୍ଦ ପରା ଏଟା ନୁହେଁ ମାନ୍ୟତା ଆଗରୁ ଅଛି। जामसुली लंगेश्वर रोड दे आम आसी पहुँचलु मानधता पाखे। भोक बहुत जोर से लगी थाए एठारे गाड़ी रखी आम जलखिया टिके कलु मुढ़ी सहित घुगुनी आउ ता सहित गरम पकुड़ी आउ बैगणी ओ कि मजा पूरा पेटे खाइलु। कलर देखंतु कलर खाउଛନ୍ତି ଆଜି बहुत दूरରୁ ଆସିକି ମାନେ ଏଠି फेमस एटा एटा कोन कहंदी कसा ए जो नाली कलर तरकाटा देखुचंती आर नाम कोन जानिछंती कि जदि जानिछंती ताले कमेंट बॉक्स रे कमेंट करी कहंतु। ए तरकाटा देखि मते लागिला कि दकानी भाईना हमर होली खेल खेल बोधे भूल रे मुंड फुटा रंग टिके पड़ी नहले एते लाल केमती देखा जिवो जे। तो एठी खाई सारिया परे आमे बाहरिलु चांदमणी को। मजा कथा है आम 3 जन भितर क्या भी चांदमणी को रास्ता जना ना रास्ता जाक आम लोक
ଭିଉ ଦେଖିବା ପାଇଁ ମିଳୁଛୁ। ଥଣ୍ଡା ହାବା ଚାଲିଛି, କ୍ଲାଇମେଟ୍ ଆଜି ସୁପର କରିଛି। ଯାହା ହଉ ଲୋକମାନେ କିଛି ଭାବିଥିଲେ ଏ ବର୍ଷ ବାତ୍ୟା ଆସିପାରିବନି, କାଳ ବୈଶାଖ ଯୋଗୁଁ। କାଲି ବରଫ ପଡିଥିଲା, ନା କୁଆପଥର ମାନେ ଅଲା ପଡିଥିଲା। ସମଗ୍ର ବିଶ୍ୱରେ କାଲି ବଡ ବଡ ପଥର ସବୁ ଆକାଶ ମାର୍ଗରୁ ଗଳି ପଡିଥିଲା। ଯେତେବେଳେ ସେ ପଥର ବରଫ ପଡିଥିଲା ଲୋକ କିଛି ବଞ୍ଚି ଯାଇଛନ୍ତି। ତାପରେ ଆଜି ଯାଉଛନ୍ତି ଖାଲି ବେକାର ଜାଗାରେ ବେକାର ପଇସା ସବୁ ଖର୍ଚ୍ଚ କରିବା ପାଇଁ ଏଇ ଯୁବ ସମାଜ ଆଉ ଯୁବତୀ ପିଢି ସବୁ ଲାଗି ପଡୁଛନ୍ତି। ମେଲ ପର୍ସନ ଫିମେଲ ପର୍ସନ ତାଙ୍କୁ କିଛି କହିହବନି, ଯିଏ ଯେତେ ପଇସା ଖର୍ଚ୍ଚ କରିବ କରୁ। ଏସବୁ ବେକାର କାମରେ ପଇସା ସବୁ ଖର୍ଚ୍ଚ କରିବା ଯୋଗୁଁ ମନି ଲସ୍, ଟାଇମ ତ କିଛି ଲସ୍ ନାହିଁ, କାରଣ ଆଜି ସଣ୍ଡେ ଅଛି। ଭଲ ଦିନରେ ମୋ ଜେଜେବାପା ଯେତେବେଳେ 18 ତାରିଖ ଦିନ ଚାଲିଗଲେ ଶିବରାତ୍ରି ଏନ୍ଜୟ କରୁନଥିଲେ, ଆଜି ଆସିଛି ଟିକେ ଏନ୍ଜୟ କରିବା ପାଇଁ। ଦେଖାଯାଉ କଣ। ବହୁତ ଲୋକ ଦେଖ ଗାଡି ଯେଟା ମାନେ 300 cc ର ଚାଲିବା କଥା ସେଟା 5000 cc ର ଚାଲିଛି ସମସ୍ତଙ୍କ ଗାଡି। ଆମ ଗାଡି ଦେଖ ଚାନ୍ଦମଣିରେ। ବାପରେ ଏଠି ଏତେ ଲୋକ! ମୁଁ ତ ଭାବିଥିଲି କି କାଲି ରାତିରେ ଯେହେତୁ ବର୍ଷା ହେଇଥିଲା ତ ଲୋକମାନେ ଟିକେ କମ୍ ଆସିଥିବେ, ଫିର ବି ଏଠି ବହୁତ ଲୋକ ଅଛନ୍ତି। ଭାଇ ଦେଖିକି ଚାଲରେ, ଏ ହେଉଛି ସେକେଣ୍ଡ କାଠଯୋଡ଼ି ପୋଲ, ଗୋଟେ କଟକରେ ଆଉ ଗୋଟେ ଚାନ୍ଦମଣିରେ। ଏ ବିଶାଳକାୟ କାଠଯୋଡ଼ି ପୋଲକୁ ପାର କରି ଆମେ ଆସି ପହଞ୍ଚିଲୁ ବିଚ୍ରେ। ଚାନ୍ଦମଣି, କୋଷାଫଳ ବା ଡଗରା ଏପଟ ସାଇଡ଼ରେ ଏସବୁ ବିଚ୍ ମାନଙ୍କର ଗୋଟେ ଖାସ୍ କଥା ହେଉଛି କି ଏହା ସମତଳ ଅଟେ। ଆପଣ ସମୁଦ୍ର କୂଳରୁ ପ୍ରାୟ 4-5 କିଲୋମିଟର ଭିତରକୁ ଚାଲି ଚାଲି ଯାଇପାରିବେ। ପୁରୀ ସମୁଦ୍ର ଭଳି ଗଭୀର ନୁହଁ, ସେଥିପାଇଁ ଲୋକମାନେ ଏଠାକୁ ବିଭିନ୍ନ ସମୟରେ ଗାଧୋଇବା ପାଇଁ, ବୁଲିବାକୁ ଆଉ ଏନ୍ଜୟ କରିବାକୁ ଆସିଥାନ୍ତି। ଆଉ ଆଜି ଯେହେତୁ ମହାବାରୁଣୀ ସ୍ନାନ, କାହିଁ କେତେ ଆଡ଼ୁ ଲୋକମାନେ ଛୁଟି ଆସିଛନ୍ତି ସମୁଦ୍ର ପାଣିରେ ଟିକେ ଗାଧୋଇବା ପାଇଁ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁ ବର୍ଗର ଲୋକମାନେ ଏହି ବାରୁଣୀ ସ୍ନାନକୁ ଉପଭୋଗ କରିବାକୁ ଆସିଥାନ୍ତି। ସକାଳୁ ସକାଳୁ ସମୁଦ୍ର ପାଣିରେ ଗାଧୋଇ ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରି ଆଉ ମେଳା ବୁଲି ନିଜ ନିଜ ଘରକୁ ଫେରିଯାଆନ୍ତି। ଏଠି ସାଗର ମାତାକୁ ସମସ୍ତେ, ଯାହାର ସନ୍ତାନ ହେଉନି କି ସନ୍ତାନର ଆବଶ୍ୟକତା ଅଛି, ସେମାନେ ସାଗର ମାତାକୁ କନଭିନ୍ସ କରାଉଛନ୍ତି, ତାଙ୍କର ଦୁଃଖ ଜଣାଉଛନ୍ତି। ଆମର ଲୋକମାନଙ୍କର କିଭଳିଆ ସବୁ ରହିଛି, ମୁଁ ତ ବିଶେଷ କିଛି କହିବିନି। ସେମାନେ ତାଙ୍କର ନିଜ ହୃଦୟର ସାଗର ମାତାକୁ ସବୁ ମାଗୁଛନ୍ତି, ଜଣାଉଛନ୍ତି। ସାଗର ମାତା ତାଙ୍କର ମନସ୍କାମନା ପୂରଣ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ। ଆମେ ଫାଷ୍ଟ ଆସି ଚାରିଆଡ଼େ ଟିକେ ବୁଲିଲୁ, ଫଟୋ ଉଠେଇଲୁ, ଆଉ ତାପରେ ଗଲୁ ଗାଧୋଇବା ପାଇଁ। ବଡ଼ ବଡ଼ ଲହଡ଼ି ସବୁକୁ ଭାଙ୍ଗି ପ୍ରାୟ 1 ଘଣ୍ଟା ପାଖାପାଖି ହେବ ଆମେ ଫୁଲ୍ ମସ୍ତି କରି ଗାଧେଇଲୁ, ଫୁଲ୍ ଏନ୍ଜୟ କଲୁ। ଗାଧୋଇ ସାରିବା ପରେ ଆମେ ଗଲୁ ମେଳା ଭିତରକୁ। ସମସ୍ତେ କହୁଛନ୍ତି ଆଜ୍ଞା 20 ଟଙ୍କାରେ ଦିଅ, ଖାଇବା
ଅଧ କିଲୋ ତ ନେଇ ଆସିବ ଖାଇବାକୁ ତାପରେ ନେଇ ନେବା ଦେଖି ନା ଭଲ ନା କିନେ କେନା ଆମେ 20 ଟଙ୍କାରେ ଆଣୁ ସେଇଟା କ'ଣ 20 ଟଙ୍କାରେ ଆଣିବୁ। ତାପରେ ଆମେ ଗଲୁ ଅଷ୍ଟପ୍ରହରୀ ପୂଜା ମଣ୍ଡପ ପାଖକୁ। ଏଠାରେ ପ୍ରତିବର୍ଷ ଏହି ବାରୁଣୀ ସ୍ନାନ ସମୟରେ ଅଷ୍ଟପ୍ରହରୀ ହୁଏ। ବହୁତ ଲୋକ ବାରୁଣୀ ସ୍ନାନ କରି ଠାକୁର ଦର୍ଶନ କରନ୍ତି। ଆମେ ବି ଠାକୁର ଦର୍ଶନ କଲୁ। ଠାକୁର ଦର୍ଶନ କରିସାରିବା ପରେ ପ୍ରସାଦ ବଣ୍ଟନ ହେଉଥିଲା। ଆମେ ସେଠାରେ ବସି ବେଶ ଆନନ୍ଦର ସହିତ ପ୍ରସାଦ ସେବନ କଲୁ। ଚାନ୍ଦମଣି ଆସି ଆମେ ଫୁଲ୍ ଏନ୍ଜୟ କଲୁ। ସମୁଦ୍ର ଲହଡ଼ିରେ ଗାଧୋଇବା ସହିତ ମେଳା ବୁଲିଲୁ, ଠାକୁର ଦର୍ଶନ କଲୁ ଆଉ ପ୍ରସାଦ ସେବନ ମଧ୍ୟ କଲୁ। ନେକ୍ସଟ ଟାଇମ୍ ଆପଣମାନେ ଯଦି ବାରୁଣୀ ସ୍ନାନ କରିବା ପାଇଁ ଆସୁଛନ୍ତି ତ ମୁଁ କହିବି କି ଚାନ୍ଦମଣି ବିଚ୍କୁ ନିହାତି ଥରେ ଆସନ୍ତୁ। ଏଠି ଆପଣମାନଙ୍କୁ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ମିଳିବ। ତ ସବୁଆଡ଼େ ବୁଲାବୁଲି କରିସାରିବା ପରେ ଏବେ ଆମେ ବାହାରିଲୁ ଘରକୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ସେୟାର କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ନ ଆସିଥାନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଥ୍ୟାଙ୍କସ୍ ଫର୍ ୱାଚିଂ। ବର୍ତ୍ତମାନ ଆମେ ଚାନ୍ଦମଣିର ବଡ଼ ମହୋତ୍ସବ ହେଉଛି 14 ବର୍ଷ ନା 18 ବର୍ଷ ମୁଁ କହିପାରିବି, ମୋର ବିଶେଷ ଧାରଣା ନାହିଁ। କିନ୍ତୁ ପ୍ରସାଦ ଖାଇ ଆମେ ଖୁସି ମନରେ ଘରକୁ ଯାଉଛୁ। ଆମର ପେଟ ଆନନ୍ଦରେ ଭରିଗଲା। ବହୁତ ବଢ଼ିଆ ସବୁ ଆଇଟମ୍ ହେଇଥିଲା। ହରିବୋଲ ପକେଇ ଦିଅ। ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ। ଏଇଟା ହେଉଛି ଚାନ୍ଦମଣି ବାସୀଙ୍କ ହରିବୋଲ ନା ଚାନ୍ଦମଣିଙ୍କର ଗ୍ରାମବାସୀଙ୍କର ହରିବୋଲ। ଏକ ବଡ଼ ମହୋତ୍ସବର ଆୟୋଜନ ହେଇଛି ଆଜି। ଆଉ ବେଶୀ ବିଶେଷ କିଛି କହିବା ପାଇଁ ଚାହୁଁନି, ଏତିକି କହି ବକ୍ତବ୍ୟ ଶେଷ କରୁଛି। ବକ୍ତବ୍ୟ ଶେଷ କରୁଛି।